ମନ୍ଦାର ଲାଲି ସେନ୍ଦୁର ନଡ଼ିଆ କଦଳୀ କର୍ପୂର ଚନ୍ଦନ ନଡ଼ିଆ କଦଳୀ କର୍ପୂର ଚନ୍ଦନ ବେଲ ପତର ଅରୁଆ ଚାଉଳ ବେଲ ପତର ଅରୁଆ ଚାଉଳ ଜରି ମୋଟା ପାଣି ଅସ୍ତରେ ଧରିନ ଜରି ମୋଟା ପାଣି ଅସ୍ତରେ ଧରିନ ବେଦମତିନା ସବୁ ଯୋଗାଡ଼ କରିଦେବ ବେଦମତିନା ସବୁ ଯୋଗାଡ଼ କରିଦେବ ସେବା କରିବାକୁ ଯିବି ବେଦମତିନା ଦେବ ତାହା ଜମେ দন্তেশ্বরী মন্দির বেদমতি বেদে যাই যোগাড় করো